ବୁଝିଲନି ଆଜି ମା କ'ଣ ଆଜିକାଲି ମଣିଷ ଜାତି ଆମ ରକ୍ତଟା ଏକା କ'ଣ କାଷ୍ଟ ତ ମାନ ଅଛି ସେଥିପାଇଁ ବୁଝିବାକୁ ରାଜା ମାନେ ଇଏ ନଥିଲେ ସେ ତଥାପି ତାଙ୍କ ପସନ୍ଦରେ ବାହାଘର କରିବାକୁ ଚାହୁଁଥିଲେ। ମୁଁ ବି କହିଲି ତମେ ଯଦି ତମ ପସନ୍ଦରେ ବାହାଘର କରିବାକୁ ଚାହୁଁଛ ତାହେଲେ ମୁଁ ଜିନିଷପତ୍ର ବି ସବୁ ନେବି। ତାହେଲେ ସେମାନେ ମନା କଲେ, କହିଲେ ତୁ କିଏ ଯେ ମୁଁ ତତେ ଜିନିଷପତ୍ର ସବୁ ଦେବି। ମୁଁ ତ କହିଲି ତମେ କିଏ ଯେ ତାର ମୋ ବାହାଘର ଠିକ୍ କରିବ। ତ ଏମିତି ରାଗିଲେ ବାପା ବି ତାଙ୍କ ସପୋର୍ଟରେ। ଏବେ ତାହେଲେ କିଏ ସାଙ୍ଗରେ ଆସିଛନ୍ତି? ମୋ ସାଙ୍ଗରେ କେହି ବି ନୁହଁ। ଏକୁଟିଆ ଆସିଛ? ଦେଖ ଯେତେବେଳେ ଝିଅ ବାହାଘର ହୁଏ ସେତେବେଳେ ତା ସାଙ୍ଗରେ ବାପା ମା ପରିଜନ ଭାଇ ସମସ୍ତେ ଥାଆନ୍ତି ବିଦାୟ କରିବା ପାଇଁ। ଝିଅ କାନ୍ଦି କାନ୍ଦି ମାନେ ବିଦାୟ ହୁଏ, ତ ମନ କଷ୍ଟ ହୁଏନି? ଦେଖ ଏତେବେଳେ ବାହାଘର ହେଉଛି ସବୁବେଳେ ସମସ୍ତଙ୍କ ବାପା ମା ଆସିଛନ୍ତି ସମସ୍ତଙ୍କ, କିନ୍ତୁ ମୋ ପାଖରେ କେହି ନାହାନ୍ତି, ଦୁଃଖ ଲାଗେନି? ନା, କାହିଁ ଦୁଃଖ ଲାଗେନି? ତାଙ୍କ ପରିବାର ମୋ ସପୋର୍ଟରେ ସବୁବେଳେ ଅଛନ୍ତି। ମାନେ ସବୁବେଳେ ତମେ ହସେଇ ରଖିଛ ସେଥିପାଇଁ ସେ ତାଙ୍କ ଆଖିରେ ଲୁହନି। ଆଚ୍ଛା ଏବେ ବିଦାୟ ହେଲା କାନ୍ଦିବ ନା କାନ୍ଦିବନି? ନା, ମୁଁ ବହୁତ ଖୁସି ଅଛି, କାନ୍ଦିବି କାହିଁକି? ପୁରା ହସି ହସି ଯାଇ କାରେ ବସି ପଡ଼ିବ। ବହୁତ। କ'ଣ କହିବା ଏଇ ଯେଉଁ ବାହାଘର ଯେଉଁ ସମ୍ପନ୍ନ ହେଉଛି କ'ଣ କହିବ? କାରଣ ତମର ଆମେ ଦେଖିଛୁ କିଏ ଇନଷ୍ଟାରେ ମ୍ୟାରେଜ୍ କରୁଛନ୍ତି। ଗୋଟେ ବିବାହ ଯୋଡ଼ିରେ କ'ଣ ଥିବା ଦରକାର? ଜଣେ ଯେମିତି କହିଲ ଗୋଟେ ବିଶ୍ୱାସ ରହିବା ଦରକାର। ପୁଅ ମାନେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଥିବା ଦରକାର ଯାହାଫଳରେ କେବେ ତାଙ୍କ ଭିତରେ ମନମାଳିନ୍ୟ ହେବନି, କେବେ ଝଗଡ଼ା ହେବନି? ସେମିତି କହିବାକୁ ଗଲେ ରୋଜଗାର କରୁଥିବା ଦରକାର, ଖାଇବାକୁ ଦି ମୁଠା ଦେଉଥିବା ଦରକାର, ସେତିକି ତ ବହୁତ ଯଥେଷ୍ଟ। ଆଉ ଭଲ ପାଉଥିବା ତ ବହୁତ ଦରକାର। ରୋଜଗାର କରିବା ଦରକାର ହେଲେ ବି ତଥାପି ଆଉ କେଉଁ ଝିଅ ସାଙ୍ଗେ ଗପୁ ନଥିବ ରାତି ଅଧରେ? ନା, ସେମିତି ଜମା ବି ନୁହେଁ। ରାତିରେ ଫୋନ୍ରେ ଗପ ଚାଲିଛି?